ପିଲେଲୋ ପିଲେଲୋ ପିଲାମାନେ ଆଜି ଆମ କ୍ରୀଡ଼ାଙ୍ଗନ ଅଧିବେଶନ ହେଉଛି 22ତମ ଅଧିବେଶନ। ଆଜିର ଅଧିବେଶନ ନାଁ କ'ଣ? ଖେଳ ଆକ୍ଟିଭିଟିର ନାଁ ହେଉଛି ଛକି ଶୂନ ଖେଳ। ଅଧିବେଶନ ନାଁ କ'ଣ? ନିଷ୍ପତ୍ତି ନେବା। ଆମର ଏଇ ଛକି ଶୂନ ଖେଳରେ ଆମେ ଗ୍ରୁପ୍ କରିସାରିଛେ। ଗୋଟାଏ ଦଳରେ 4 ଜଣ ଏବଂ ବିପକ୍ଷ ଦଳରେ ମଧ୍ୟ 4 ଜଣ ଅଛନ୍ତି। ତମ ଗ୍ରୁପ୍ର ବା ଦଳର ନାଁ ହେଉଛି ଏକ୍ସ ଗ୍ରୁପ୍ ଏବଂ ତାଙ୍କର ହେଉଛି ୱାଇ ଗ୍ରୁପ୍। ଆମର ଛକି ଶୂନ ଖେଳ ତ ତୁମେ ସମସ୍ତେ ଜାଣିଛ। ଆମର ଏଠି ଟ୍ରାକ୍ ଟଣା ହେଇଛି, ଛକି ଶୂନର ଘର ଟଣା ହେଇଛି ଏବଂ ତୁମର କାମ ହେଉଛି ତୁମ ଦଳରୁ ତୁମର ଦଳପତି ଯିଏ ସେ ଜଣକୁ ପଠାଇବେ ଏବଂ ସିଏ ତାଙ୍କ ମନ ମୁତାବକ ଜାଗାରେ ଛିଡ଼ା ହେବେ ଏବଂ ତୁମେ ଜଣେ ଛିଡ଼ା ଆସିଲା ପରେ ବିପକ୍ଷ ଦଳରୁ ସିଏ ମଧ୍ୟ ତାଙ୍କ ଦଳପତି ଜଣକୁ ପଠାଇ ସିଏ ଆସି ତାଙ୍କ ଜାଗାରେ ଛିଡ଼ା ହେବେ। କେହି କାହାକୁ ଇନଷ୍ଟ୍ରକ୍ସନ୍ କେଉଁ ଜାଗା ଛିଡ଼ା ହେବା ପାଇଁ ଦେଇପାରିବେ ନାହିଁ। ଆଉ ଯିଏ ଦବ ସେ ଇନଷ୍ଟ୍ରକ୍ସନ୍ ଦେବ ତାଙ୍କ ଉପରେ ମାଇନସ୍ ପଏଣ୍ଟ ହେବ ଏବଂ ଯାହାର 3ଟା ହେଇଯିବ ସେ କଣିକିଆ ହେଉ ସାମ୍ନା ହେଉ ଯେଉଁ ପ୍ରକାର 3 ହେଇଗଲେ ଛକି 3 କିମ୍ବା ଶୂନ 3 ଯଦି ହେଇଗଲା ସେଇଟା ହେଉଛି ଯିଏ ଆଗ ପଡ଼ିଥିବ ତାଙ୍କର ପଏଣ୍ଟ ସେ ପାଇବେ ଏବଂ ବିପକ୍ଷ ଦଳ କୌଣସି ପଏଣ୍ଟ ପାଇବ ନାହିଁ। ଲେଟ୍ସ ଷ୍ଟାର୍ଟ ଦ ଗେମ୍। ଫାଷ୍ଟ ପ୍ରଥମେ ମୁଁ ୱାଇ ଦଳକୁ କହିବି ସେ ତାଙ୍କର ପ୍ରଥମେ ସଦସ୍ୟଙ୍କୁ ପଠାଇବେ। আসুন ଚିନ୍ତା ହେଇଯାଇଛି। ପ୍ରଥମେ ଏକ୍ସ ଦଳ 1 ପଏଣ୍ଟ ପାଇଛନ୍ତି। ତାପରେ ଏଥରକ ପ୍ରଥମ ପର୍ଯ୍ୟାୟରେ ଏକ୍ସ ଦଳ 1 ପଏଣ୍ଟ ପାଇଁ ଆଗରେ ଅଛନ୍ତି। ଏହା 5 ରାଉଣ୍ଡ ଖେଳ ହେବ। 1 ରାଉଣ୍ଡ ଯାଇଛି। ଦ୍ୱିତୀୟ ରାଉଣ୍ଡରେ ମୁଁ ଏକ୍ସ ଦଳକୁ କହିଛି ତାଙ୍କ ଦଳ ପଟୁ ସେ ତାଙ୍କର ସଦସ୍ୟ ପୂରଣ କରିବେ। দেখুন সেটা দেখা আর তম খেলা দেখি পারছিলা দরকার সে বি দেখিয়া দরকার। দ্বিতীয় রাউন্ডে মধ্য এক দল বিজেতা হয়েছে। তালি তালি দিও, তালি দউন। তুমি জানি পারল যে এক্স এক্স ঠিয়া হইগলে এটি পাকা যে ঠিয়া হইগলে হবো তাক দেখিব না এক্স কেইটা হইগলে তাক 3টা হইগলে তুমি 36 জন কাটবা জানি পারিব দেখছো না তুমি এলো না মোটি যা মোটি কে ঢুকুছ দেখা সেটা দেখা মানে তিনটা দেখা जो ग्रुप रे पिला जाओ निज ग्रुप को जो आड़ू ठिया होई देखौनो एपड़ बोल जा ଇଏଡା ବଲଡା ତମର ଶୂନ ଶୂନ ହେଇକି ହେଇଥିଲା ସେଠି ଶୂନ ଶୂନ ତୁ ଉଠିକି ହେଇଥିଲେ ହେଇଥାନ୍ତା ଆଉ ଦିଟା ରାଉଣ୍ଡ ତ ତମର ଫାଷ୍ଟ ଦେଖୁନାହାନ୍ତି ଆଉ ଯା ମାମା ଯା ए कागज देखो जा मैम तो कहि देला तमरा आसुना जने इठी आसी आ मैं मझिरे बजा भीतर जाडा ठंडा आइबे गाधरे ए गरम ज एथरा मुदिबी ना ना सारे ला होबन हेला छक्की होबो सर सेगला लाल टूट तक कहीं कहले से एठी आसे का के तो गुरु तक कहली ए आले कहि दे
से कहिछि ସେ ପଇସା तो एटा कैंसिल हो गला ए राउंड कैंसिल तो 3टा राउंड जाईची हो गो ଆଉ କେତର ଟମ୍ବୁ ଫାଗ ଆମେ ଆଡୁ ଜାଣିନେ ଚଳି ଯିବେ ନା ବୁଲୁ ଆଜ୍ଞା ମ୍ୟାମ୍ ଆସନ୍ତୁ ତମର ଆସ ମୋଟି ଯା ମୋଟି ପାଞ୍ଚ କି ମାଛ ଶୁଖୁଆ ନାଜ ହତେ ବେସର ବୁଡ଼ି ମାଛ ନା ବୁଡି ଯା ମାଧୁରୀଟା ଏଡେ ବୋକାଟା ଦେଖୁଛୁ ପାଲୁ ଭାଇ ଦଳ ବିଜେତା ताले आंकर जति वाई जति होले ତମର ଦୁଇଟା করে ତିନିଟା କହିଲା ଦୁଇଟା କହିଲା ଏତର ଖାସ नाय आ गोटे सर गोटे बेटा आई हेची हां आ गोटे राउंड हो ତମେ ଯଦି ଜିତୁଛ ତାହେଲେ ଟାଇ ହବ ଅଦରୱାଇଜ ଯଦି ସେ ଜିତୁନ୍ତି ସେ 3-1 ରେ ୱିନର ହେବେ ବୁଝିଆ ଓକେ ଫାଷ୍ଟ ତମେ ଏଥର ତୁ ଖାଲି ନା କହିବ ତୁ ତା ସହିତ ହାତ ମାରି କହିପାରିବୁ ନା ତୁ ହାତ ମାରିକି କହି ଦଉଛି ମାନେ ଛାଡକୁ ଯା नाई के कहबनी ନେକ୍ସଟ ତମର ପଠାଅ ଆସିବ ନାହିଁ ଅଚିତା ଯା ଇଏ ଆଖିରେ ଠରା ଠରି ହେଇଗଲେ ମୁଁ ଅଣ୍ଡେଇଛି ପିଆଲିର କଟିରେ ଆଖିରେ ଠରା ଠରି ମୁଁ ଅଣ୍ଡେଇଛି କେତେ ଠରା ଠରି ହେଇଛି ମୁଁ ଅଣ୍ଡେଇଛି नाई नाई थरा ठरिले कोडी कोन हेजी गले मैडम आपण सिट उठी आसुंदु गोल मारिया करिବୁ ଦେଖିକି ଯିବୁ ହେଲା ଯେ ଆମର ଶୂନ ଦେଖେଇଥାଅ ଛକି ଶୁଣ ଏଟା ଦେଇ ଦିଅ ତମେ ଯୋଉ ପୁଟା କରିବି ଆମର ବିନା ହବ रहत ठीक ତମର ପଠାଅ ତମର जुआ बुटी गले ये 100 वाला जीतिबे जोउडी जुआ ମଜି ବାସ୍ ହେଇଗଲା ନା କହିବି ନାହିଁ ସେ ମଝିରେ ଠିଆ ହେଇଥାନ୍ତା ମୁଁ କହିବି ସେ ମଝିରେ ଠିଆ ହେଇଥାନ୍ତା ना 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 ଏଥର ସେ 3-1 ରେ ତମେ ହାଇଷ୍ଟ ହେଲେ କଣ ହାଁ ପିଲାଇलो ଆଜିର ଖେଳ ସମାପ୍ତ ହେଲା ଆମେ ଦେଖିଲେ ଆଜିର କ୍ରୀଡ଼ାଙ୍ଗନ ଅଧିବେଶନ ସେସନ 22 ର ୱିନର ଅଛନ୍ତି ଏକ୍ସ ଦଳ ତାକୁ ପାଇଁ ଟିକେ କରବାଲ ଦେଇ ଦିଅ कर दे जो